ଶ୍ରାବଣରେ ବର୍ଷାର ଲୁଚକାଳି ନିଅଣ୍ଟିଆ ବର୍ଷା ପାଇଁ ମରୁଡ଼ି ପରିସ୍ଥିତି। ଜୁନ୍ 1ରୁ ଜୁଲାଇ 31 ପର୍ଯ୍ୟନ୍ତ 8% ନିଅଣ୍ଟିଆ ବର୍ଷା। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ଜଳସେଚନ ପ୍ରତିଶ୍ରୁତି। 69 ବ୍ଲକରେ 35% ଜଳସେଚନ କେବେ? ଇଏ ହେଉଛି ଶ୍ରାବଣରେ ଚାଷ ଜମିର ଦୃଶ୍ୟ। ବର୍ଷାର ଦେଖା ନାହିଁ, ଚାଷ ଜମି ଫାଟି ଆ, ଧାନ ତଳି ପଡ଼ି ନଷ୍ଟ ହେବାକୁ ବସିଲାଣି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୃଶ୍ୟ। ଜିଲ୍ଲାର ଗଞ୍ଜାମ ଏବଂ ଛତ୍ରପୁର ବ୍ଲକରେ ସଙ୍ଗୀନ ସ୍ଥିତି। କେଉଁଠି ତଳି ପଡ଼ି ରୁଆକୁ ଚାଷୀ ଚାହିଁ ରହିଛି ତ ଆଉ କେଉଁଠି ବିଲକୁଲ ବି ତଳି ପଡ଼ିନି କି ଜମିରେ ଲଙ୍ଗଳ ଗାରଟିଏ ବି ପଡ଼ିନାହିଁ। ଗଞ୍ଜାମ ଜିଲ୍ଲାରେ ଯେତିକି ବର୍ଷା ହେବା କଥା ତାଠାରୁ 9% କମ୍ ବର୍ଷା ହୋଇଛି। କୋଡ଼ିଏ ବର୍ଣ୍ଣ ଜମି କରୁଛି ଆଉ ଚାଷୀ ବି କରୁଛି ଆଜ୍ଞା, ଅନ୍ୟ ଲୋକର ଜମି ବି କରୁଛି ଆଜ୍ଞା। ଆମର ତଳି ସବୁ ପୋଡ଼ିଗଲାଣି ଆଜ୍ଞା, ମେସିନ୍ ଧରିକି ଯାଇକିରି ଟିକେ ତଳିଟାକୁ ଟିକେ ବଞ୍ଚିବା ପାଇଁ ପାଣି ଦେବୁ ଆଉ, ତ କିଛି ନାଇଁ ହେଲିକିରି 20 ବର୍ଣ୍ଣର ତଳିଗରା ପକାଇଛି। ଆହୁରି ଅଛି ଦୂର ଦୂର ବି ତଳିଗରା ଅଛି, ପାଣି ମଡ଼ବୁ ଆଉ ପାଇପ୍ ଲମ୍ବେଇକିରି ଆଉ କ'ଣ କରିବା, ବର୍ଷା ନଥିବା କ'ଣ କରିବା ଆଜ୍ଞା, ପୁରା ତଳିଗରା ପୁରା ପୋଡ଼ିଗଲାଣି ଆଉ। ବର୍ତ୍ତମାନ ଶ୍ରାବଣ ମାସ ହେଲାଣି, ଧାରା ଶ୍ରାବଣ ମାସ, ସବୁବେଳେ ଧାର ବୋହିକିରି ଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷା ହେଲାନି, ଯାହାଫଳରେ କି ଆମର ଯେଉଁ ଧାନ ତଳି ଯେମିତି ପକାଇଛନ୍ତି, ଧାନ ତଳି ସମ୍ପୂର୍ଣ୍ଣ ପୋଡ଼ିଗଲାଣି। ସରକାର ଯଦି ଉଠା ଜଳସେଚନ କିମ୍ବା କେନାଲ ଫେନାଲ ସୁବିଧା କରି ପାଣି ଯଦି ଛାଡ଼ିଥାନ୍ତା ବୋଇଲେ ଚାଷୀଗୁଡ଼ାକ କିଛି କିଛି ଉପକୃତ ହୋଇଥାନ୍ତେ। କେବଳ ଗଞ୍ଜାମ ନୁହେଁ, ରାଜ୍ୟର ଏମିତି ଅନେକ ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ପରିଣାମ ଭୋଗୁଛନ୍ତି ଚାଷୀ। ସେପଟେ ପାଣିପାଗ ବିଜ୍ଞାନୀଙ୍କ ମତରେ ଓଡ଼ିଶାରେ ଅଧା ମୌସୁମୀ ସରିଲାଣି। ଜୁନ୍ 1ରୁ 31 ଜୁଲାଇ ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକଠାରୁ 8% କମ୍ ବର୍ଷା ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ କମ୍ 39% ବର୍ଷା ହୋଇଛି। ସେହିପରି ଭଦ୍ରକରେ 23%, ବାଲେଶ୍ୱରରେ 19%, ମୟୂରଭଞ୍ଜରେ 28% ଏବଂ ସମ୍ବଲପୁରରେ 28% କମ୍ ନିଅଣ୍ଟିଆ ବର୍ଷା ହୋଇଛି। ଏଭଳି ସ୍ଥିତି ଆହୁରି 4ରୁ 5 ଦିନ ଲାଗି ରହିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ। ଆଜି ବି ଚାଷୀମାନେ ବର୍ଷା ଉପରେ ନିର୍ଭର କରୁଥିବାରୁ ପ୍ରଭାବିତ ହେଉଛି ଚାଷ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ଜୁନ୍ ଆଉ ଜୁଲାଇ ମିଶିକି ଆମେ ଯଦି ନବା ଫିଗର ତାହେଲେ ବର୍ଷା ବର୍ତ୍ତମାନ -8% ଅଛି, ନିଅଣ୍ଟିଆ ଅଛି। ତ ଆକ୍ଚୁଆଲ ହେଉଛି 507 mm ହେଇଛି, ଆଉ ନର୍ମାଲ ହେଉଛି ହାରାହାରି ଯେଉଁଟା 550, ତେଣୁ 42 mm କମ୍ ବର୍ଷା ହେଇଛି ଓଡ଼ିଶା ଆଜ୍ ଏ ହୋଲ୍। ପୁଣି ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ନେବା, ପକେଟ୍ ୱାଇଜ୍, ତାହେଲେ କିଛି ଡିଷ୍ଟ୍ରିକ୍ଟ ଅଛି ଉତ୍ତର ଓଡ଼ିଶାରେ ମେନ୍ଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଡିଷ୍ଟ୍ରିକ୍ଟରେ କମ୍ ବର୍ଷା ହେଇଛି। ସବୁଠୁ ଯେଉଁ ଡିଷ୍ଟ୍ରିକ୍ଟରେ ନିଅଣ୍ଟିଆ ବର୍ଷା ହେଇଛି ସେ ହେଲା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ -39% ଅଛି। 2005-06ରେ ସରକାର କହିଥିଲେ 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ କରିବେ। ଦୀର୍ଘ ବର୍ଷ ପରେ ବି 69 ବ୍ଲକରେ ହୋଇପାରିନି 35% ଜଳସେଚନ। ସେହିପରି 10ଟି ବୃହତ, 9ଟି ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲୁଥିଲେ ବି ଶେଷ ହେଉନାହିଁ। ଖାଲି ସେତିକି ନୁହେଁ, 199ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେବେ ସରିବ ତାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ବି ନାହିଁ। ସେହିପରି ସିଏଜି ରିପୋର୍ଟ କହୁଛି 13 ବର୍ଷରୁ 43 ବର୍ଷ ହେଲା ବିଭିନ୍ନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନି। ଏପରିକି ଜଳସେଚନ ଲକ୍ଷ୍ୟର ମାତ୍ର 24% ରାଜ୍ୟ ସରକାର ପୂରଣ କରିପାରିଛନ୍ତି। ଏସବୁ ତଥ୍ୟ ରାଜ୍ୟ ସରକାରଙ୍କ ଜଳସେଚନକୁ ନେଇଥିବା ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।